ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଶୁକ୍ରବାର। କରୁଣାମୟୀ ଦୟାର ସାଗରୀ ଗଣନାଥ ନନ୍ଦନା ମାତା ସନ୍ତୋଷୀଙ୍କ ପୂଜା। ଏହି ପୂଜାକୁ ସବୁ ନାରୀ ଏବଂ ପୁରୁଷମାନେ କରିପାରିବେ। 16 ଶୁକ୍ରବାରର ପୂଜା କରୁଛୁ ଆମେ ଆଜି। ଆଜି ହେଉଛି ଆମର ତିନି ପାଳି। କିପରି ଭାବରେ ମୁଁ ପୂଜା କରୁଛି, ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ପ୍ରଥମେ ମାତାଙ୍କ ମୁଣ୍ଡରେ ଫୁଲ ଚଢ଼ାଇଲି ଏବଂ ପାଦରେ। ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ ଅଧିକା ଅଛି, ତେବେ ଆପଣ ମାତାଙ୍କୁ ମନ୍ଦାର ଫୁଲର ଗୋଟେ ମାଳା କରିକି ଲଗାଇ ପାରିବେ। ମାତାଙ୍କ ଠାରେ ବେଲପତ୍ର ଲଗାଯାଏ। ମୁଁ ମାତାଙ୍କ ମଥାରେ ବେଲପତ୍ର ଲଗାଇବି। ଆଉ ଦୁଇଟି ବେଲପତ୍ର ରଖିଛି, ଯାହାକି ପଛରେ କଳସ ଜଳରେ ବେଲପତ୍ରକୁ ଦିଆଯାଏ ଏବଂ ପୂଜା ବିଧି ସମାପନ ପରେ ସେହି ଜଳକୁ ଘରର ଚାରିପଟେ ଛିଞ୍ଚି ଦେଇ ବାକି ଅବଶିଷ୍ଟାଂଶ ଜଳକୁ ନେଇ ଚଉରା ମୂଳରେ ଢଳାଯାଏ। ଦୀପ ମଧ୍ୟ ମୁଁ ସଜାଡ଼ି ରଖିଲି। କର୍ପୂର ମଧ୍ୟ ଆଳତି ପାଇଁ ମୁଁ ରଖିଲି। ସର୍ବପ୍ରଥମେ ଆପଣ ଆଳତି କରି ପୂଜାର ଆରମ୍ଭ କରିବେ ଏବଂ ତାପରେ ଗୁଡ଼, ଚଣା, କଦଳୀକୁ ଭଲ ଭାବରେ ଚକଡ଼ି ଦେବେ। ଭୋଗ ମାତାଙ୍କ ପାଇଁ ତୟାର କରିକି ରଖିବେ। ଆଉ ତାପରେ ଆପଣ ଗୋଟେ କଦଳୀ ପତ୍ର ଆଣି ସେଥିରେ ହାତରେ ଆପଣ କଦଳୀ ପତ୍ରକୁ ଧରି ସେଥିରେ ଗୁଡ଼, ଚଣା ଭୋଗକୁ ରଖି ଧରି ବସି ବହି ପଢ଼ିବେ। ଏହିପରି ଭାବରେ ମାତାଙ୍କର ନିୟମ ରହିଛି ପୂଜା କରିବାର। ଏବଂ ଯେତେବେଳେ ଆପଣଙ୍କର ବହି ପଢ଼ା ଶେଷ ହୋଇଯିବ, ସେତେବେଳେ ଆପଣ କ'ଣ କରିବେ ନା, ସେଇ ଭୋଗକୁ, ହାତରେ ହୋଇଥିବା ଭୋଗକୁ ନେଇ ସର୍ବପ୍ରଥମେ ଗାଈକୁ ଖୁଆଇବେ, ଯେପରି ସେ ଗାଈ ସମ୍ପୂର୍ଣ୍ଣ ଭାବେ ଭୋଗକୁ ଖାଇବ ଆଉ ତାହାର ଗୋଟେ ହେଲେ ଚଣା ମଧ୍ୟ ତଳେ ପଡ଼ିବ ନାହିଁ। ତାପରେ ଆସି ଆପଣ ବନ୍ଦାପନା କରିବେ, ଆଳତି କରିବେ। ଏହିପରି ଭାବରେ ଏହି ପୂଜାର ବିଧି ରହିଛି, ଯାହାଦ୍ୱାରା କି ଏଇଭଳି ଭାବରେ ବିଧିରେ ଆପଣ ପୂଜା କଲେ ମାତାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଭାବରେ ପଡ଼ିବ। ମାତା ନିଶ୍ଚିନ୍ତ ଭାବରେ ଆପଣଙ୍କର କୃପା କରିବେ, ଦୟା କରିବେ ଆପଣଙ୍କ ଉପରେ। ମାତା ହେଉଛନ୍ତି ଦୟାର ସାଗରୀ। ଯେହେତୁ ମାତା ଅତି ସନ୍ତୁଷ୍ଟ ମନରେ ଆପଣ ମାତାଙ୍କୁ ପୂଜା କରିବା ନିହାତି ଆପଣଙ୍କର ଦରକାର।